ଏଇଟା ଆମ ଘର ପାଖରେ ଗୋଟେ ଛୋଟ ବଗିଚା। ଏଇଟା ସେଇଠୁ ମିନି ଟଗର ଗଛ ଗୋଟେ ଭଲ ଭାବରେ ହେଇଛି। ଆଉ ଏଠି ସବୁ ଗେଣ୍ଡୁ ଗଛ, ଛୋଟ ଛୋଟ ଲଙ୍କା ଗଛ ସବୁ ହେଇଛି। ଏଇଟା ହେଲା ଆମ୍ବ ଅଦା ଗଛ। ଏଗୁଡ଼ାକ ଏବେ ସବୁ ଚାରା ଲଗା ହେଇଛି, ସବୁ ଟିକେ ଟିକେ ଚାରା ହେଇଛି। ଏଟା ଆମେରିକା ବାଇଗଣ ଗୋଟେ ଗଛ ହେଇଛି। ଏଇଟା ହେଲା କୋବି ଚାରା ପକା ହେଇଛି। କୋବି ଚାରା ପକା ଏଇ ହେଇଛି। ଛୋଟ ଛୋଟ ଲଙ୍କା ଗଛ ସବୁ ଲଗା ହେଇଛି ଏବେ। ଏ ଆମେରିକା ବାଇଗଣ ବି ଭଲ ଲାଷ୍ଟିଂ କରେ, ବହୁତ ଦିନ ଲାଷ୍ଟିଂ କରିବ ଆଉ ଭଲ ଫଳ ବି ହୁଏ। ଆଉ ଏଇଟା ହେଲା ଦେଖ ମିଡ଼ିୟମ୍ ସାଇଜ୍ର ହେବ, କିନ୍ତୁ ଭଲ ଭାବରେ ହେବ। ଯେତିକି ଗଛ ବି ହେବ ଭଲ ଭାବରେ ଫଳ ହେବ ସେଆରେ। ଉନ୍ନତ ଧରଣର ଗଛ ଉନ୍ନତ ଧରଣର ଗଛ। ସେଗୁଡ଼ା ସବୁ ଏବେ ଲଗା ହେବ, ଜାଗା ସବୁ ପ୍ରସ୍ତୁତ କରାହେଇଛି। ନା ଉଠା ହେଇନି, ଏବେ ତେଣୁ ଛୋଟ ଅଛି ନା। ଆଉ ଏଇଗୁଡ଼ାକ ଗେଣ୍ଡୁ ଗଛ ସବୁ ଲଗା ହେଇଛି। ଏଠି ଲଙ୍କା ଚାରା ପଡ଼ିଛି, ଲଙ୍କା ଗଛ ବି ଲଗା ହେଇଛି। ଏଗୁଡ଼ା ସବୁ ଲଙ୍କା ଗଛ ଲଗା ହେଇଛି। ଏଇଟା ତ ଆମର ପ୍ରାୟ ସବୁ ଗଛ ବଞ୍ଚିଯିବ ଏଇ ଗଛ। ଏଇଟା ଆମର ତୁଳସୀ ଚଉରା। ଏବେ ତାମାନେ ଏଠି ଘରେ ସବୁଦିନ ଏଇନା ତାମାନେ ୟା ପୂଜା ପରେ ହେଉଛି। ମୂର୍ଜ ପଡ଼ିବ। ଏଇଟାରେ ଯେ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ସେଠାରେ ମୂର୍ଜ ପଡ଼ିବ। ମୂର୍ଜ ପଡ଼ିଲେ ବହୁତ ସୁନ୍ଦର ଲାଗିବ। ସେପଟେ ଆହୁରି ଆମର ଗୋଟେ ତାମାନେ ବଗିଚା ଅଛି। ଏଇଟା ଗୋଟେ ବଗିଚା ଆମର, ଏଠି ଛୋଟିଆ ବଗିଚା। ଗେଣ୍ଡୁ ଗଛ ଲଗା ହେଇଛି 2 କଡ଼ରେ, ଫୁଲ ଖୁବ ସୁନ୍ଦର ଫୁଟିଲାଣି ଏବେ। ଭାବରେ ଫୁଲ ଫୁଟିଛି। ଭେରାଇଟି ଟାଇପ୍ର ଗେଣ୍ଡୁ ରହିଛି, ମଣ୍ଡା ଗେଣ୍ଡୁ ରହିଛି। ଆଉ ହଳଦିଆ ହଳଦିଆ ଫୁଲ ରହିଛି। ହଳଦିଆ ଫୁଲ ରହିଛି, କଟକି ଗେଣ୍ଡୁ ବି ରହିଛି। କଟକି ଗେଣ୍ଡୁରେ ଫୁଲ ଫୁଟିନି, ସେଟା ଲେଟ୍ ଫୁଟିବ, ହୁଏ ସେଗୁଡ଼ା ସେଟା ଟିକେ ଲେଟ୍ ହୁଏ। ହବ। ସବୁ କଟକି ଗେଣ୍ଡୁ ଗଛ। ଆଉ ଏଇଟା ଏଇଠି ପାଳଙ୍ଗ ଲଗା ହେଇଛି ଏଇଠି। ଲଗା ହେଇଛି। ସବୁ ଛୋଟ ଛୋଟ ଗଛ ଉଠିଛି। ଆଉ ଆହୁରି ସେପଟେ ଧଣିଆ, ମୂଳା। ଏଗୁଡ଼ାକ ବି କଡ଼େ କଡ଼େ ମୂଳା ଦିଆହେଇଛି। ଲାଇନ୍ କରିକି ମୂଳା ଲଗାହେଇଛି ସବୁ। ଆଉ ସେପଟେ ଧଣିଆ ଲଗାହେଇଛି। ଗୋଟେ ଧଣିଆ ଲଗାହେଇଛି। ମୂଳା ଗଛ ବି ବଢ଼ିଆ ତାମାନେ ଛୋଟ ମୂଳା ଛୋଟ ଗଛ ବି ହେଇଛି। 4 କଡ଼ରେ ହେଇଛି ପୁରା। ଯେମିତି ବାଡ଼ ରକମ ଘେରିକି ରହିଛି, ତା ମଝିରେ ଧଣିଆ ଲଗାହେଇଛି। ସବୁ ଧଣିଆ ଗଛ କିଛି କିଛି ବାହାରୁଛି ଏବେ। ଆହୁରି ସେପଟରେ ପିଆଜ ଲଗାହେଇଛି। ଦେଖ ପିଆଜ ଏପଟେ ଲାଇନ୍ ଲାଇନ୍ରେ ଲଗାହେଇଛି ପୁରା। ପିଆଜ ଗଛ ଗୁଡ଼ା ତାମାନେ ଏବେ ସବୁ ଉଠିଗଲାଣି ବୋଧେ। ଆଉ ସେପଟେ ମୂଳା ବି ବାହାରିଛି। ଏପଟରେ ଖାଲି ମୂଳା ଲଗାହେଇଛି, ଏଠି ଆଉ କିଛି ଲଗାହେଇନି। ନା କେବଳ ମୂଳା ଦିଆହେଇଛି। ଆଉ ଏଇଗୁଡ଼ାକ ତ କଡ଼େ କଡ଼େ ରହିଛି ସବୁ ଅମୃତଭଣ୍ଡା ଗଛ। ଏଗୁଡ଼ା ସବୁ ହରଡ଼ ଗଛ ବି ରହିଛି। ଏ ହରଡ଼ ଗଛ ଏବେ ଫୁଲ ଆସିଲାଣି ଏବେ। କିଛି ଆହୁରି କିଛି ଅଳ୍ପ ଅଳ୍ପ ଚାଷ କରାହେଇଛି ସବୁ। ଏପଟେ ହରଡ଼ ଗଛ, ଆହୁରି ଗୋଟେ ବଡ଼ ହରଡ଼ ଗଛ ବି ଅଛି। ମାନେ ଏଟା 2 ବର୍ଷର ଗଛ ହେଲାଣି। 2 ବର୍ଷର ଗଛ ହେଲାଣି, ଏବେ ଫୁଲ ଆସୁଛି, ଫଳ ପ୍ରଚୁର ମାତ୍ରାରେ ହେବ। ଏଟା ବି ଗୋଟେ ଗଛ ଅଛି। ଲଙ୍କା ଗଛ ବି ଆଜ୍ଞା ଏଠି ଖତକୋଶଳା ଗଛ ବି ଲଗା ହେଇଛି। ଯେତେ ଖତ ପାଇବ, ଏଗୁଡ଼ାକ ଗଛ ସେତେ ଭଲ ହେବ। ଏଗୁଡ଼ା ଯେତେ ଥର କାଟିବ ସେତେ ଭଲ ଭାବରେ ହେବ। ଏବେ ଜଷ୍ଟ ଏଇ 3-4 ଦିନ ହେଲା ବାହାରିଛି ଗଛ।